राउरकेला एसके डीएवी रे छात्र छात्री आंदोलन जारी रही ऑनलाइन परीक्षा दाबी रे छात्र छात्री माने आंदोलन करुछंती तबे संपर्कित अधिक आलोचना पई आम सहित जोडिसन सीधा सळक आम प्रतिनिधि अम्य रंजन अछंती अम्य जे भली भाव रे ए घटना सामना को आसी छी आ पूर्व मध्ये हम देखि छे कि जे भली भाव रे जहां सूचना मध्ये रही छी कि सेपटे भुवनानंद इंजीनियरिंग कॉलेज रे जो छात्र छात्री स्कूल रे छात्र छात्री अछंती से माने वर्तमान एग्जाम पई जदि कहबा हॉल भीतर को जाई छंती किंतु अन्य पटे देखिबा कि वर्तमान पर्यंत जहाँ सूचना मध्य रही है कि एसके डीएवी रे छात्र छात्री वर्तमान आंदोलन जारी रखिछन्ते घटनास्थल के पहुंचले किसी निष्कर्ष बाहर कि ପିଲାମାନେ ଯୋଉ ଏସ୍ ଡିଏବି ଆଉ ଇଜିଆଇ ଇଞ୍ଜିନିୟରିଂ କଲେଜ ର ପିଲାମାନେ କାଲିଠୁ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଯଦି ତାଙ୍କର ଗୋଟେ ଦାବି ସେ ଅନଲାଇନ୍ ରେ ଏକ୍ଜାମ ଦେବେ ଅଫଲାଇନ୍ ରେ ନୁହେଁ କିନ୍ତୁ ଆଜି ଯେତେବେଳେ ଏକ୍ଜାମ ଆରମ୍ଭ ହୋଇଥିଲା କାଲିଠୁ ତାଙ୍କର ଯୋଉ ଦାବି ଥିଲା ସେ ଦାବିକୁ ପ୍ରଶାସନ କିମ୍ବା ତାଙ୍କର ଯୋଉ କଲେଜ ପ୍ରଶାସନ ଶୁଣିନଥିଲେ ଆଜି ଯେତେବେଳେ ପରୀକ୍ଷା ଆରମ୍ଭ ହୋଇଥିଲା ପିଲାମାନେ ଗେଟ୍ରେ ତାଲା ମଧ୍ୟ ପକେଇଥିଲେ ପିଲାଙ୍କ ମଧ୍ୟରୁ ଦୁଇ ଗୋଷ୍ଠୀ ମଧ୍ୟ ହେଇଯାଇଥିଲେ ତ ଭାଗ ଭଳି କିଛି ପିଲା ପରୀକ୍ଷା କେନ୍ଦ୍ରକୁ ଯାଇଥିବା ବେଳେ ପରୀକ୍ଷା ଦେବା ପାଇଁ ଯାଇଥିବା ବେଳେ ମଧ୍ୟ ଅଧିକାଂଶ ପିଲା ମଧ୍ୟ ଗେଟ୍ ବାହାରେ ଏବେ ବି ଅଛନ୍ତି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ପିଲାମାନେ ଏଠି ଛିଡ଼ା ହେଇଛନ୍ତି ଆମ ସହିତ ବି ଅଛନ୍ତି କି ପ୍ରତିକ୍ରିୟା ନେବା ପିଲାମାନଙ୍କର ତ କଣ କହିବେ ଆଜି ଯୋଉ ଏପର୍ଯ୍ୟନ୍ତ ବି ଚାଲିଛି ଆପଣଙ୍କର ଆନ୍ଦୋଳନ ଏପର୍ଯ୍ୟନ୍ତ କିଛି ବାହାରିଲାନି ସଲ୍ୟୁସନ୍ ବାହାରିଲାନି ପିଲାମାନେ ଡରେ କିଏ ତାଙ୍କୁ ଆମର କଲେଜ ଖୋଲିଲା ମାସେ ହବ ମାସରେ ଚାଳିଶ ପଚାଶ ଗେଲାନ୍ତି ତ ଆମେ ପ୍ରପର ପାଠ କ୍ଲାସ କରିବୁ ଇଣ୍ଟରନାଲ ଗାଇବା ଇଣ୍ଟରନାଲ ଗାଇବା ଚାଳିଶ ପାଠ କରିବୁ ସରିବୁ ଆମକୁ ନିଜର ଷ୍ଟଡି ପାଇଁ ବି ଆମକୁ କିଛି ଗୋଟେ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅମି ଆପଣଙ୍କୁ ସମସ୍ତ ସୂଚନା ପାଇଁ।